ଦିନଠୁ ଘୁଗୁନି ସାଜିଲା ପରିବାର ପାଇଁ କାଳ। ଏକା ସାଙ୍ଗରେ ଆରପାରିକୁ ଚାଲିଗଲେ ମାଙ୍କ ସହ ଦୁଇ ଶିଶୁ। ବିଷାକ୍ତ ଖାଦ୍ୟ ଖାଇ ପରିବାର ଏବେ ମୃତ୍ୟୁ ମୁହରେ। ଏଭଳି ଅଘଟଣ ଘଟି ଯାଇଛି କଟକ ଜିଲ୍ଲାରେ। ଗୁଟିଏ ପରିବାରରୁ ଏକା ସହ ଚାଲିଗଲେ ମାଙ୍କ ସହ ଦୁଇ ପିଲା। ବଡମ୍ବା ମାଣିଆବନ୍ଧ ଅଧୀନ ବୀରବରପୁର ଗାଁରୁ ଆସିଛି ହୃଦୟ ବିଦାରକ ଖବର। ଘରେ ମା ରୁନୁପାତ୍ର ନିଜ ହାତରେ ତିଆରି କରିଥିଲେ ଚାଟ ଓ ଘୁଗୁନି ଓ ଭାତ। ସମସ୍ତେ ଆନନ୍ଦ ଉଲ୍ଲାସରେ ସହ ଖାଇଥିଲେ। ପରେ ଦାଣ୍ଡରେ ପୂଜା କରୁଥିବା ଗଣେଶଙ୍କର ପ୍ରତିମୂର୍ତ୍ତିକୁ ବିସର୍ଜନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। କିନ୍ତୁ ଖାଇସାରିବା ପରେ ଘଟଣା ଥିଲା କିଛି ଭିନ୍ନ। ହଠାତ୍ ପୁଅ ରୁଦ୍ର ଏବଂ ଝିଅ ରୁଚିକାଙ୍କର ଭୀଷଣ ବାନ୍ତି ସହ ମୁଣ୍ଡ ବୁଲାଇବାରୁ ପ୍ରଥମେ ତାଙ୍କୁ ସ୍ଥାନୀୟ ମାଣିଆବନ୍ଧ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସ୍ଥାନୀୟ ଅଧିବାସୀଙ୍କର ସୂଚନା ମୁତାବକ ଚାଟରେ କିଛି ବିଷାକ୍ତ ପଦାର୍ଥର ମିଶ୍ରଣ ଯୋଗୁଁ ଏହିପରି ହୋଇଛି ବୋଲି ପାଖ ପଡ଼ୋଶୀ ଅନୁମାନ କରୁଛନ୍ତି। ଠିକ୍ 15 ମିନିଟ୍ ମଧ୍ୟରେ ପୁଣି ଉଭୟ ବାପା ଗୋବିନ୍ଦ ପାତ୍ର ଏବଂ ତାଙ୍କର ଧର୍ମପତ୍ନୀ ରୁନୁ ପାତ୍ର ବାନ୍ତି ସହ ଅଚେତ ହୋଇପଡ଼ି ଆହତ ହୋଇଥିଲେ। ତେବେ ଏକା ସାଙ୍ଗରେ ପରିବାରର 4 ଜଣଙ୍କୁ ପ୍ରଥମେ କଟକ ସିଟି ହସ୍ପିଟାଲ ଏବଂ ପରେ କଟକ ଜଗତପୁରର ସଦ୍ଗୁରୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରିବା ପରେ ଝିଅ ରୁଚିକା ପାତ୍ର ଏବଂ ପୁଅ ରୁଦ୍ର ପାତ୍ରଙ୍କର ବିୟୋଗ ଘଟିଥିଲା। ମା ରୁନୁ ପାତ୍ର ଗୁରୁତର ଅବସ୍ଥାରେ ସଦ୍ଗୁରୁ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଶେଷରେ ମା ରୁନୁ ପାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ଗୋବିନ୍ଦ ପାତ୍ରଙ୍କ ଜୀବନ ଏବେ ସଙ୍କଟାପୂର୍ଣ୍ଣ ରହିଛି। ତେବେ ଏହି ଘଟଣାକୁ ବଡମ୍ବା ନରସିଂହପୁର ବିଧାୟକ ଦେବୀପ୍ରସାଦ ମିଶ୍ର ଓ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ମିଶ୍ର ଗୋଟିଏ ପରିବାରର ମା ସମେତ ଦୁଇ ପିଲାଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିବା ସହ ବାପାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।